ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଆମେ କିଛି କଥା ଜାଣିବା, ଯାହାକି ଆମ ପବିତ୍ର ନଦୀ ବିଷୟରେ ବା ପବିତ୍ର ଜଳ ବିଷୟରେ। ଆପଣମାନେ ଅଳ୍ପ ବହୁତ କି ଜାଣିସାରିବେଣି ମୁଁ କାହା ବିଷୟରେ କହିବାକୁ ଚାହୁଁଛି। ସେ ହେଉଛି ଆଉ କେହି ନୁହନ୍ତି, ଆମ ଗଙ୍ଗା ଜଳ ବା ଗଙ୍ଗା ନଦୀଙ୍କ ବିଷୟରେ, ଯାହାକୁ ବି ଆମେ ମାତା ବୋଲି ସମ୍ବୋଧନ କରିଥାଉ, ସେ ଗଙ୍ଗା ମାତା ବୋଲି ବି ସମ୍ବୋଧନ କରିଥାଉ। କ'ଣ ପାଇଁ ଗଙ୍ଗା ଜଳ ଆମର ନଷ୍ଟ ହୁଏ ନାହିଁ? ସାଧାରଣତଃ ଆମେ ବୋତଲରେ 2ରୁ 3 ଦିନ, 4 ଦିନ ପାଣି ରଖିଲା ପରେ ସେ ବୋତଲରୁ ଗୋଟେ ଦୁର୍ଗନ୍ଧ ଆସେ, ସେ ପାଣି ନଷ୍ଟ ହୋଇଯାଏ, ଯେଉଁଟାକି ପିଇବା ଯୋଗ୍ୟ ହୋଇନଥାଏ। ହେଲେ ଆମ ଗଙ୍ଗା ଜଳକୁ ବର୍ଷ ବର୍ଷ ଧରିକି ରଖିଲେ ମଧ୍ୟ ସେ ନଷ୍ଟ ହୁଏ ନାହିଁ, ଦୁର୍ଗନ୍ଧ ହୁଏ ନାହିଁ। ହେଲେ କ'ଣ ପାଇଁ? କ'ଣ ରହିଛି ତା ବିଷୟରେ ବୈଜ୍ଞାନିକଙ୍କ ମତ? କ'ଣ ରହିଛି ତା ବିଷୟରେ ପୌରାଣିକ ଶାସ୍ତ୍ରରେ ବା ହିନ୍ଦୁ ଶାସ୍ତ୍ରରେ କ'ଣ ଉଲ୍ଲେଖ ଅଛି? ଆସନ୍ତୁ ସେ ବିଷୟରେ କିଛି ଜାଣିବା। ଯଦି ଆପଣଙ୍କୁ ଏ ବିଷୟରେ ଶୁଣିବାକୁ ଭଲ ଲାଗୁଛି, please like, subscribe, share and ଛୋଟ କମେଣ୍ଟଟି ଦେବାକୁ ଭୁଲିବେନି। ଆସନ୍ତୁ ଜାଣିବା କ'ଣ ଆମର ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ଅଛି। ହିନ୍ଦୁ ଶାସ୍ତ୍ରରେ ଗଙ୍ଗା ନଦୀକୁ ଏକ ପବିତ୍ର ନଦୀ ବୋଲି ମନାଯାଏ। ମହାଭାରତ ଓ ପୁରାଣରେ ଗଙ୍ଗା ନଦୀର ମହତ୍ତ୍ୱ, ପବିତ୍ରତା ବହୁତ ଶ୍ଲୋକ ଲେଖାଯାଇଛି। ସ୍କନ୍ଦ ପୁରାଣରେ ମଧ୍ୟ ସହସ୍ର ନାମ ଉଲ୍ଲେଖ କରାଯାଇଛି। ଏହା ମନାଯାଏ ଯେ ଥରେ ପବିତ୍ର ନଦୀରେ ବୁଡ଼ ପକାଇଲେ ତା'ର ସବୁ ପାପ ଧୋଇ ହୋଇଯାଇଥାଏ। ସେଥିପାଇଁ ଗଙ୍ଗା ନଦୀର ଅନ୍ୟ ନାମ ପାପନାଶିନୀ। ଭାରତରେ ଅନେକ ଲୋକ ଅସ୍ଥି ମଧ୍ୟ ପ୍ରବାହିତ କରିଥାନ୍ତି, ବିସର୍ଜନ ବି କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଗଙ୍ଗା ନଦୀକୁ ପବିତ୍ର ମାନନ୍ତି। ଗଙ୍ଗା ପାଣି ଯେତେ ଦିନ ରଖିଲେ ବି ନଷ୍ଟ ହୁଏ ନାହିଁ। କ'ଣ ପାଇଁ? ଆର ବୈଜ୍ଞାନିକ କାରଣ କ'ଣ ଅଛି? ବୈଜ୍ଞାନିକ କାରଣ ହେଉଛି, ଗଙ୍ଗା ଜଳରେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ, ଗନ୍ଧକ, ସଲଫର ରହିଥାଏ। ଦ୍ୱିତୀୟରେ, ଯେତେବେଳେ ହିମାଳୟ ପର୍ବତରୁ ଗଙ୍ଗା ନଦୀ ବହି ଆସେ, ହିମାଳୟ ପର୍ବତରେ ରହିଥିବା ଔଷଧୀୟ ଜଡ଼ିବୁଟିକୁ ସ୍ପର୍ଶ କରି ପାଣି ତଳକୁ ଆସିଥାଏ। ଏବଂ ତୃତୀୟରେ, ଗଙ୍ଗା ଜଳରେ ଏକ ପ୍ରକାର ବ୍ୟାକ୍ଟେରିଆ ମଧ୍ୟ ଥାଏ, ଯାହାର ନାମ ବେଷ୍ଟିସ୍ପୋସ୍। ଏହି ବ୍ୟାକ୍ଟେରିଆ ଜଳରେ ଥିବା ବିଭିନ୍ନ ଦୂଷିତ ପଦାର୍ଥକୁ ଗ୍ରହଣ କରିଥାଏ। ତେଣୁ ଗଙ୍ଗା ଜଳ ଦୂଷିତ ହୁଏ ନାହିଁ କି ନଷ୍ଟ ହୁଏ ନାହିଁ କି ଦୁର୍ଗନ୍ଧ ମଧ୍ୟ ହୁଏ ନାହିଁ। ଧନ୍ୟବାଦ, ନମସ୍କାର।